ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। यथा मंगलचरण भागीसा यस्य वदने लक्ष्येषु च वक्ष्यसि यस्य ते हृदय वसति तनुर्यं भजे विश्वसर्वदिवालक्षणं श्रीकृष्णाख्यो परोद्याम जगोद्याम नमामि तथा माधव माधव वश्च सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करति वाजलं पङ्गुलङ्घयते गिरि यत्कृपातमः वन्दे परमानन्दो माधव जो ब्राह्मण रुद्रेणं तु स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो योगिना जस्ते न बुद्धि सुरासुरगण देवायस्तुते नमः नारायणं नमस्कृत्यं नर चैव नरोत्तम देवी सरस्वती व्यासं ततो जयमुदीरयेत् निर्गलं कल्पितं फलविमुखाविद्रव्ययुक्तं पिबतं भागवतं रसमालयितं प्रभु। अष्टादश अध्याय नवम स्कंद अष्टादश अध्याय शुक उवाच बोल प्रबंधवार हरि बोल कहन्ति शुक ब्रह्मदेवत नवमे वंशानुचरित हम नमुष बीर्जे षट्सुते ताहांक नाम कहु तते जदि जति जातति जे संताति आयति विषयत जे कृति आदेहिर इंद्रिय जे सन जन्मिले नौसिक नंदन अक्षतिक राजपण देला से राजा भोग नईचिला बोइले दुख मने एणे मोहर कार्य नाही आमी न मर्जे हे राज सुखे निरते रख मन दुखे जाणई पिताहार आचार ऋषिंकी बुहाइला भार इंद्राणी अर्थे हे पथे जानते कोपे बसिला ऋषि चिते बही न पारी महाभार बोइले हुआ हव जगर एमंते अजगर हन्ते निर्देश गहने बसन्ते पीड़ी डाकिला करी शोक भो ऋषिगण मते रख
ତାର ବିକଳେ ମୁନିଗଣ ବୋଇଲେ ଶୁଣ ଭୋରାଜନ ଦ୍ୱାଦଶ ଯୁଗ ଅବଶେଷେ ଧର୍ମନନ୍ଦନ କୁରୁବଂଶେ ଭୀମକୁ ବନେ ଖୋଜିଛନ୍ତି ଭେଟ ହୋଇବ ତୋ ସଙ୍ଗତେ ଭୀମକୁ ବାନ୍ଧିଥିବୁ ତୁହି ସେ ପୁଣି ତାର ପାଶେ ଯାଇ ଧର୍ମ କରିବେ ତୋତେ ଯେବେ ନିସ୍ତାର ତୋର ଦେବ ତେବେ ଏମନ୍ତେ ନ ମୁଁ ଋଷି କହି ସେ ମୁନି ଗଲେ ଦୟା ବହି ସେ ପୁଣି ଯୁଧିଷ୍ଠିର ତୁଲେ ଧର୍ମ ବିଚାରି କରି ଭଲେ ସର୍ପଯୋନିରୁ ମୁଖ୍ୟ ହୋଇ ନିଜ ମନ୍ଦିରେ ମିଳେ ଯାଇ ସେ କଥା ଯତି ସ୍ମରି ମନେ ନବମେ ନୃପତି ଆସନେ ଯଜାତି ଭ୍ରାତୁ ଗଣ ତୁଲେ ରାଜା ହୋଇଲା ପିତୃ ବୋଲେ ସକଳେ ରାଜ୍ୟ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା ଶୁକ୍ର ଦୁହିତା ଦେବଜାନି ଶର୍ମିଷ୍ଠା ବୃକ୍ଷ ରଦୁଲଣି ଯଦ୍ୟାପି ବରପଣେ ବିବାହ କଲେ ଶୁଭକ୍ଷଣେ ହେମନ୍ତେ ସୁଖ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି ରାଜା ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି ଶୁକ୍ର ସ୍ୱଭାବେ ବ୍ରହ୍ମ ଋଷି ପୁଣି ଅଟନ୍ତି ଭୃଗୁବଂଶୀ ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ ବିବାହ କଲେ ଦେବ ମତେ ଏ ପ୍ରତି ଲୋକ ମାୟାମଣି ଶୁକ ବୋଲନ୍ତି ତାହା ଶୁଣି ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଦିନକେ ବୃକ୍ଷ ଦର୍ପ ଘରେ ଦିନକେ ବୃଷ ଦର୍ପ ଘରେ ଶର୍ମିଷ୍ଠା କନ୍ୟା ଅନ୍ତପୁରେ ସଖୀ ସଗ୍ରହେ ଘେନି ସଙ୍ଗେ ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ ସ୍ୱଭାବେ ଦିନା ଘର କାଳେ ଶୁକ୍ର ଦୁହିତା ସୁଖ ମେଳେ କୁସମ ବନ ମଧ୍ୟ ମିଳି ପୁଷ୍ପିତ ଦ୍ରୋଣ ଶୀତ ଜଳେ ପୁଷ୍ପଭୂଷିତ ଭୂମି ଜଳେ କ୍ରୀଡ଼ନ୍ତି ପକ୍ଷୀ କୌତୂହଳେ କଲାର ପଦ୍ମ ପୁଷ୍ପ ଗନ୍ଧେ ଭ୍ରମଣ ମକରନ୍ଦ ଭ୍ରମରଗଣ ମକରନ୍ଦେ ପୁଷ୍ପଜ ଗନ୍ଧେ ବାୟୁସ୍ୱରେ ଶୀତଳ ଲାଗ ଈଶ୍ୱରୀରେ ସେ ଜଳେ ପଶି ସର୍ବକନ୍ୟା ସ୍ୱଭାବେ କମଳାଲୋଚନା ବସ୍ତ୍ର ପାଲଟି ହ୍ରଦ କୂଳେ ଝାସି ପଶିଲେ ଶୀତ ଜଳେ କ୍ରୀଡ଼ନ୍ତି ଜଳେ ନାନା ରଙ୍ଗେ ଜଳ ସିଞ୍ଚନ୍ତି ଅଙ୍ଗୁ ଅଙ୍ଗେ ହେମନ୍ତେ ଉମା ମହେଶ୍ୱର ଆରୋହୀ ବୃକ୍ଷର ଉପର ବନେ ଚଳନ୍ତି ତାକୁ ଦେଖି ବେଗେ ଉଠିଲେ ଶଶୀମୁଖୀ ସକଳେ ଉଠି ତାର ତୁଲେ ସମ୍ଭ୍ରାମେ ବସ ନ ପିନ୍ଧିଲେ ଆଉ ଶର୍ମିଷ୍ଠା ସର୍ବହମେ ଯେ ଜାନି ଦେବଜାନୀର ବସ୍ତ୍ର ଆଣି ସ୍ୱତରେ କଲା ପରିଧାନ ତା ଦେଖି ଦେବ ଜାନି ମନ କୋପେ କମ୍ପଇ ଥରହର
কঠোর বইলে উত্তর দেখ এ দাসী মাত্র হই বস্ত্র পিন্ধিলা মোর নেই অবজ্ঞা କରି ମୋ ବସନ ଯଜ୍ଞରେ ବହି ଜେହ୍ନେ ଶ୍ୱାନ ଦେବେ ଯେ ଅତି କୋପ ବଳେ ବିଷ୍ଣୁ ବଦନୁ ଭୂମି ତଳେ ବ୍ରାହ୍ମଣ ହୋଇ ଜାତ ହେଲେ ସର୍ବେ ତରନ୍ତୁ ତାଙ୍କୁ ବୋଲେ ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତୀ ସନ୍ନିଧ୍ୟାନେ ତହୁ ମୁଁ ଭୃଗୁ ବଂଶେ ଜାତ ଆମ୍ବର ଶିଷ୍ୟ ଏହା ତାତ ମୋ ବସ୍ତ୍ର ପିନ୍ଧି ଗର୍ବେ ମନେ ଶୂଦ୍ରକୁ ଦେବ ବାକ୍ୟ ଜେନେ ହେମନ୍ତେ ଦେବ ଜାନି କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା ବୋଇଲେ ପୁରୁଷ ବଚନ ସିଂହଙ୍କୁ ଶୃଗାଳ ଯେସନ ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହୁ କଟୁବାଣୀ ସ୍ୱଭାବେ ଭିକ୍ଷୁକ ବୋଲାଉ ଲଜ୍ଜା କି ମୁଖେ ତୁ ନ ପାଉ ଆଉ କାମ ମାନଙ୍କ ପ୍ରାୟ ହୋଇ ଥାଅ ତୁ ଆମ୍ଭ ଘରେ ଯାଇ ରାଜାର ଦୁହି ତାଟି ମୁହିଁ ତୁ ମତେ କହୁ ଗର୍ବ ବହି ହେମନ୍ତେ ବହୁ କୋପ କଲା ସଖୀଙ୍କୁ ଚାହିଁ ଆଜ୍ଞା ଦେଲା ମୋର ବୋଲିଲୁ କୋପ ମନେ ଶର୍ମିଷ୍ଠା ଧରି ତା ବସନେ ଓଷ୍ଠ କାମୁଡ଼ି ଅତି କୋପେ ତା ବସ୍ତ୍ର ପକାଇଲା କୂପେ ପୁଣି ତାହାରି ହସ୍ତ ଧରି କୂପେ ଫିଙ୍ଗିଲା କୋପ କରି ଗଲା ସେ ଆପଣା ମନ୍ଦିରେ ଏବେ ହୋ ଶୁଣ ନୃପବରେ ଯଜାଦି ମୃଗ ୟାର ଅର୍ଥେ ଥିଲେ ସେ ଗହନ ବନସ୍ତେ ତୃଷିତ ଜଳ ଅନ୍ନସ୍ୱଣେ କୂପ ଦେଖିଲା ତତ୍ତ୍ୱକ୍ଷଣେ କୂପକୁ ଚାହିଁ ନୃପମଣି ଦେଖିଲା ଶୁକ୍ର ଦୁଲଣୀ ଉଲଗ୍ନ ବସ୍ତ୍ର ଖୋଜି ଜଳେ ତା ଦେଖି ରାଜା ଅବହେଳେ ଉର୍ବଶୀ ବସ୍ତ୍ର ତାକୁ ଦେଲା କନ୍ୟାର ଜଳୁ ଉଦାରିଲା ଆନନ୍ଦେ ହସ୍ତ ଦେଇ କୂଳେ ସ୍ଥାପିଲା ଦୟା ବହି ସେ କନ୍ୟା ରାଜା ମୁଖ ଚାହିଁ ଗଦଗଦେ ପ୍ରେମ ଭର ହୋଇ ବୋଲଇ ଶୁଣ ନୃପମଣି ତୁ ଯେ ଧରିଲୁ ମୋର ପାଣି ତୁ ଅଟୁ ପର ପୁରଞ୍ଜୟ ଶୁଣ ତୁ ନିଗମ ନିର୍ଣ୍ଣୟ ଯେ କନ୍ୟା ହସ୍ତେ ଧରି ସେ ନିଶ୍ଚୟ ହୁଏ ତାର ନାରୀ ହସ୍ତୁ ତୁ ଦେଲୁ ମୋର ହସ୍ତ ମୋ ସ୍ୱାମୀ ଅନେକ ଜଗତେ ଦେଖିଲୁ ଶରୀର ମୋହର କାହୁଁ ଧରିବ ଆନକର ଏ ଯେ ସମ୍ବନ୍ଧ କନ୍ୟାବର ନିଶ୍ଚୟ ସଞ୍ଚିଲେ ଈଶ୍ୱର ମୁଁ କନ୍ୟା ଥିଲି କୂପ ଜଳେ ତୁମର ହସ୍ତେ ଧରି ବଳେ କୂପେ ସ୍ଥାପିଲୁ ଦୟା ବହି ତାତହୁଁ ଅନ୍ୟ ବର ନାହିଁ ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନବରିବେ ମତେ ଚକ ଯେ ବୃହସ୍ପତି ବଳା
ପୂର୍ବେ ସେ ମତେ ଶାପ ଦେଲା, ସେ ଶାପ ନୋହିଲା ଅନ୍ତର। ଏଣୁ କ୍ଷତ୍ରିୟ ବର ମୋର, ଶର୍ମିଷ୍ଠା ମୋର ଭୁଜ ଧରି। କୂପେ ପେଖିଲା କୋପ କରି, ଗଲା ସେ ଆପଣା ମନ୍ଦିରେ। ଏବେ ହୋ ଶୁଣ ନୃପବରେ, ଦୈବ ସଞ୍ଚିତ ଏ କଥା। କେ କରିପାରିବ ଅନ୍ୟଥା, ତାର ବଚନ ରାଜା ଘେନି। ସମ୍ମତ କରି ହୋଇ ତୁନି, ଜମାଦି ନିଜ ପୁରେ ଗଲେ। ସେ କନ୍ୟା ମନେ ବିଚାରିଲେ, କହିବି ପିତା ଆଗେ ମୁହିଁ। ଯେମନ୍ତେ ବର ଲଭିବଇଁ, ରୋଦନ କରି ମନ ଦୁଃଖେ। କହିବା ପିତାର ସମ୍ମୁଖେ, ଶର୍ମିଷ୍ଠା ଯେତେ କର୍ମ କଲା। ଯେମନ୍ତେ କୂପେ ପକାଇଲା, ରାଜା ଧରିଲା ଯେମନ୍ତେ। କୂପ ତୋଳିଲା ହସ୍ତ ଦକ୍ଷ ହସ୍ତେ। ଏକଥା ଯେ ମହନ୍ତେ ବିଧାନେ, କହିଲା ପିତା ସନ୍ନିଧାନେ। ଶୁକ୍ର ଯେ ତାର ବୋଲୁ ତୁ ଶୁଣି, ଭବିଷ୍ୟ କଥା ମନେ ଗୁଣି। ବୋଲନ୍ତି ମୁଣ୍ଡେ ଦେଇ ହସ୍ତ, ଧିକ ମୋହର ପୌରହିତ। ଏମନ୍ତ ମନେ କୋପ କରି, ଦୁହିତାକର କରେ ଧରି। ବୃଷପୂର୍ବାର ପୁରେ ଗଲେ, ଶୋକପେ ରାଜାଙ୍କୁ ଭେଟିଲେ। ଗୁରୁ ବଦନେ କୋପ ଦେଖି, ସବ୍ରାଂଶେ ଆସ ନଉ ପେଖି। ଆସନେ ସ୍ତୁତି ବାକ୍ୟ କହି, ଚରଣ ଘୋଡ଼ାଇଲେ ଶୋଇ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ର, ରହଇ ସଂସାର ଦୁଦିତ। ବୋଲଇ ତାର ମୁଖ ଚାହିଁ, ଆମ୍ବର ଦୁହିତା ଯେହି। ଏ କନ୍ୟା ବାକ୍ୟୁ ତୁମ୍ଭେ ଘେନ, ଏହାର ଇଚ୍ଛା କର ପୂର୍ଣ୍ଣ। ଯଯାତି କୂପେ ଉଦ୍ଧାରିଲା, ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ଦେବ ବାଦ୍ୟ ମତେ, ବ୍ରାହ୍ମଣେ ବରିବି କେମନ୍ତେ। ଯେପରି କନ୍ୟା ହୁଏ ଶାନ୍ତି, ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି, ସେ ବୃହସ୍ପତି ନୃପମଣି। ଯେବେ ଦେବଯାନୀର ପାଶେ ଗଲେ, ବିଷୟ ହୋଇ ନ କହିଲେ। ନିଜ କନ୍ୟାର ଦୋଷ ମାନ, ସମସ୍ତେ କଲେ ନିଷେଧନ। କାହାର ସ୍ତୁତି ବାକ୍ୟ ଶୁଣି, ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ, ତାଗେ କହିଲା ପ୍ରକାଶ। ବୋଲଇ ଶୁକର ଦୁହିତା, ଶୁଣନ୍ତୁ ଆମ୍ଭର ବାରତା। ମୋ ପିତା ଯହିଁ ମତେ ଦେବ, ଶର୍ମିଷ୍ଠା ମୋର ସଙ୍ଗେ ଥିବ। ମୁତାର ଦେହି ଶ୍ରେଷ୍ଠ ନାରୀ, ତା କନ୍ୟା ଦେବ ପରିହରି। କନ୍ୟାର ଠାରୁ ବାଣୀ ଶୁଣି, ଅସୁର ରାଜା ହେଲା ତୁନି। ଭାଳନ୍ତି ବୃଷ ପର୍ବାରାଇ, ବିପଦ ପଡ଼ିଲା କୋଥାଇ। ସଖୀ ସମତେ ହେ ଅନ୍ୟ ଜାଣି, ବୋଇଲେ ନିଅ ଦେବଯାନୀ। ହେମନ୍ତେ ଶର୍ମିଷ୍ଠା ଅଇଲା, ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦେବଯାନୀ ତୁଲେ, ଯଯାତି ବରି ବିବାହ କଲେ। ଶୁକ୍ର ଯଯାତି ମୁଖ ଚାହିଁ, କହନ୍ତି ଶୁଣ ନୃପସାଇ। ଶର୍ମିଷ୍ଠା ସଙ୍ଗେ ସହବାସ, କଲେ ଲଭିବୁ ଅତି କ୍ଲେଶ। ଶର୍ମିଷ୍ଠା ତୁଲେ ଦିବ୍ୟ ନାରୀ, ଘେନି ସତୀ କେ ପରିବାରୀ।
খটই দেব জানি তুলে যজাদি সঙ্গে ভাব বলে সন্মিষ্টা রূপ গুণ সহে যজাদি দেখ কাম মোহে দেব জানির পুত্র দেখি সন্মিষ্টা নিজে মন দুঃখী মিলিলে রাজা রয়ে কান্তে প্রার্থনা কলা পুত্র অর্থে তেণু সে হইলা মোহিত দৈব বসে বুদ্ধি হত দেব জানিকি হীন সুমরি সন্মিষ্টা বাক্য মনে ধরি সন্মিষ্টা সঙ্গে এক মেলে রাজা শয়ন ঋত কালে শুক্রাণ বাক্য হইলা কলা শুক্রাণ বাক্য হেলা কলা সন্মিষ্টা সঙ্গে সঙ্গ কলা যদুদ্রুবিষু বেনি ভাই দেব জানির গর্ভে হই আর্বর সন্মিষ্টা গর্ভরু জন্মিলে দ্রোহ অন্য পুরু সে দেব জানি কোপ ভরে কহিলা পিতার আগরে পিতা চରଣ তଳେ পড়ি কান্দই দেবী বেনি কর জড়ি সন্মিষ্টা তুলে রাজা নিত্য রাত্র দিবস তা সঙ্গত তাহার বস প্রায় রসে কোপনশয় মতে চাহে সন্মিষ্টা প্রবন্ধন আসে কেবে হুন মিলে মো পাশে এমন্তে দুহি হিতা বচনে কোপে বসিলা শুক্র মনে মিলিলা রাজাৰ সমীপে গৰুড় মিলে যেনে সর্পে বলই কোপ ভর হই অধর্ম আচরিল তোহি মোর দুহিতা কলু দূর সন্মিষ্টা সন্মিষ্টা মন হারি তোর তু এবে রজা রূপ হই মন্দিরে থাও নিত্য শোই এমন্তে সাপ দেলে মুনি তক্ষণে দেব দেত জ্ঞানী যজাদি রহিলা শয়লে উঠি ন পারে রাত্র দিনে এমন্তে তার ପାଞ୍ଚ সুত বেনি কন্যার গর্ভজাত হই বড়িলে দিনে দিনে তেজ প্রচণ্ড সূর্য জেনে এমন্তে কিছু দিন অন্তে যজাদি ভোগ মনে চিন্তে ভমুনি মতে দয়া কর এ কষ্ট জেনে হয়ে পার জানিণ জীবন বিকলে পড়ি ভৃগুর পাদ তলে স্বভাবে দুহি তার পড়ি বইলে মতে কর গতি তার বিকল দেখি মুনি বইলে চিতে দয়া ঘেনি বলন্তি শুণ নৃপবর মোর বচন এবে কর সুতଙ୍କୁ রাজা রূপে দেই সংসার ভোগরে তুই 84-85 নবম স্কন্ধ অষ্টাদশ অধ্যায় শ্রীমদ্ ভাগবত। সে রাজা পুত্র হଙ୍କୁ অଣାই বইলে সমীপে বসাই হে পুত্র দেখ মোর রূপ গুরু যে মতে দেলে সাপ আবৃদ্ধ হইলি যুবা কালে সূর্যর্যসনে স্বয়ং কালে দেখিয়ে মনুষ্য শরীর বিষ্ণু ভকত হর মন্দির ইন্দ্রিয় ভোগ জীব রহে যজ্ঞ পুরুষ বসে দেহে
ଦେବେ ଇଚ୍ଛନ୍ତି ଯେ ଶରୀର ନିଷ୍କଳ୍ପ ହୋଇଲା ମୋହର। ଯଦି କୁ ବୋଲେ ନୃପବର ତୋ ପୁତ୍ର ମୋର ବୋଲ କର। ମୁଁ ରାଜା ଶରୀର ତୁ ନିଅ ତୋର ବସୟ ମୋତେ ଦିଅ। ତୋର ବୟସ ମୋତେ ଦିଅ ଭାଗ ମୁଁ କରି ଦିନ କେତେ। ତୋର ବୟସ ଦେବି ତତେ ଏମନ୍ତେ ରାଜାର ବଚନେ। ଯଦୁ ବୋଇଲେ କୋପ ମନେ ଦୁର୍ଲଭ ମନୁଷ୍ୟ ଶରୀର। ବିଷ୍ଣୁର ପୂଜାର ମନ୍ଦିର ଯଜ୍ଞ ପୁରୁଷ ଏହା ମଧ୍ୟେ। ବିଷୟ ଭୁଞ୍ଜ ଆନନ୍ଦେ କେ ବେଦ ନ ପାନ୍ତି ଯାହା ଭାବି। ମୁଁ ତାହା କେମନ୍ତେ ଛାଡ଼ିବି ଏମନ୍ତେ ଯଦୁ ମୁଖୁ ଶୁଣି। କୋପେ ବୋଇଲେ ନୃପମଣି ମୋର ବଚନ ତୁ ନ କଲୁ। ରାଜା ଭୋଗକୁ ଇଚ୍ଛା କଲୁ। ତୋ ବଂଶେ ରାଜା ଯେ ହୋଇବ ମୂର୍ଧନା ଫାଟି ପ୍ରାଣ ଯିବ। ଏମନ୍ତେ ସାପ ତାକୁ ଦେଇ ପୁତ୍ରକୁ ଜଣେ ଜଣେ ରାଇ। ଦୁର୍ବାସୁ ଦ୍ରୁତ ହନୁ ତିନି ରାଜା ବଚନେ ହେଲେ ତୁନି। ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। ଗୋପାଳେ ବେନି କର ଯୋଡ଼ି କହେ ନୃପତି ପାଦେ ପଡ଼ି। ଭୋତାତ ମୋତେ ଆଜ୍ଞା ଦିଅ ମୋର ବୟସ ତୁମ୍ଭେ ନିଅ। ତୋ ବୃଦ୍ଧ ରୂପ ଦିଅ ମୋତେ ମୋ ରୂପ ବଂଶ ଦିନ କେତେ। ଏ ଦେହେ ଶୁଣ ନରନାଥ କେ ବୁଝିପାରେ ପିତୃଋଣ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବେବାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ। ଶ୍ରଦ୍ଧା ବିହାନେ ଯହୁଁ ବାଳେ ଅଧର୍ମ ପୁତ୍ର ଶେଷ ଅଳେ। ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ ସେ ପିତା ମଳ ମୂତ୍ର ଜାଣ। ଏମନ୍ତେ କହି ନୃପବଳା ପିତାଙ୍କୁ ନିଜ ପୁରେ ଦେଲା। ନିଶ୍ଚଳେ ରହିଲା ତା ମନ ଏମନ୍ତେ ଗଲା କେତେ ଦିନ। ପୁରୁକୁ ରାଜା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହି। ଭୋଗ ସେ କଲା ନାନା ମତେ ଇନ୍ଦ୍ରିୟ ଲାଳସାୟତେ। ହୋଇଲା ସ୍ୱାତ ଦୀପ ରାଜା ଧର୍ମେ ପାଳିଲା ଜନ ପ୍ରଜା। ନିଶ୍ଚନ୍ତେ ଦେବ ଜାନି ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ। ଅନେକ ନାଦ ଯଜ୍ଞ ମତେ ବସିଲା ବିଷ୍ଣୁ ପାଦ ଗତେ। ସେ ହରି ଦେହେ ଜଗତ ଆକାଶେ ଜଳ ଧର ମତ। ସେ ହରି ବାଦ ଦୃଢ଼ ଚିନ୍ତି ବିଷୟ ଭୋଗ ନରପତି। ଇନ୍ଦ୍ରିୟ ନ ପାରିଲା ଜାଣି ବିଷୟ ଭୋଗ ମନେ ଗୁଣି। ସୁଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ନବମ ସ୍କନ୍ଧେ ଅଷ୍ଟାଦଶ ଅଧ୍ୟାୟ। 29 ଅଧ୍ୟାୟ ନବମ ସ୍କନ୍ଧ ঊনবিଂଶ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଯଦା ଦିବସି ଏକ ଦିନେ
জ্ঞান প্রকাশিলা তা মনে দেবযানীর হমে মেଳେ ଥାଇ ବୋଇଲେ ତାର ମୁଖ ଚାହିଁ ଶୁଣ ସୁନ୍ଦରୀ ହିତ ଅଧୀନ ବିଷୟ ରସେ ହେ ମୋର ମନ ପଶିଲା କାମ ଅନ୍ଧକାରେ ଭାସ୍କର ଜେନେ ହେ ତମ ଘରେ ଶୁଣ ଭାର୍ଗବୀ ମୋର କଥା ପୂର୍ବେ ମୁଁ ଯେଇ ଇତିହାସ ଗାଥା କହନ୍ତି ତତ୍ତ୍ୱ ଜ୍ଞାନୀ ଜନେ ଗ୍ରାମ୍ୟ ଭୋଗରୁ ନିନ୍ଦି ମନେ ସେ କଥା କହୁ ତୋର ଆଗେ ଯେବା ବିଷୟ ଅନୁରାଗେ ଓಂ ଭୂର୍ଭୁବସ୍ୟ ତସ୍ୟ ବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ୟୋ ନ ପ୍ରଚୋଦୟାତ୍ ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି।